ପ୍ଲାସ୍ ଛଡ଼େଇବାକୁ ପଡ଼ୁଛି, ମାନେ ଚାପିଦେଲେ ସେଇଟା ଛାଡ଼ିଯିବ ଆଉ, ତା ପାଦରେ ଯେମିତି ନବାଜିବ। ହଁ ଭାଇ, ସେ ଟିକେଟ୍ ଛାଡ଼ିଲେ ସେ ଛଡ଼େଇଦେବି। ଦୁଃଖର ସହିତ ମୁଁ କହୁଛି ଯେ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆଉ ବ୍ଲକ୍ କରିବି ହିଁ ନାହିଁ। ସମୟ ହେଉନି ଯେହେତୁ, ତ ଫ୍ୟାମିଲି ପ୍ରେସର, ଘର କାମ ପ୍ରେସର, ତ ଫ୍ରେଣ୍ଡସ୍ ଏଇ ଦେଖିପାରୁଛି ଆମର ଘର ଛାଉଣୀ ବର୍ତ୍ତମାନ ଚାଲିଛି, ଅଧାଅଧି କମ୍ପ୍ଲିଟ୍ ହୋଇଗଲାଣି, ଅଧାଅଧି ମାନେ ପୁରା କମ୍ପ୍ଲିଟ୍ ହୋଇଗଲାଣି। ଏଇ ସରିବା ଉପରେ ପୁରା ଚାରିଆଡ଼େ ଛଣମୟ, ଭିତରଟା କେତେ ଅଳିଆ ହୋଇପଡ଼ିଛି ଆପଣମାନେ ମୁଁ ଦେଖାଉଛି। ଏଇ ଦେଖିପାରୁଛି ଏଇଠି କଣା ଥିଲା, କିନ୍ତୁ କମ୍ପ୍ଲିଟ୍ ହୋଇଗଲା ହେଇ ପୁରାପୁରି ଭାବରେ। ଏଇ ଘରେ ଏଥର ଟିଉସନ୍ ହେବ, ଘରଟା ତ ସଫା କରିବାକୁ ପଡ଼ିବ ଆମକୁ ନିଜେ। ଚାଲିଛି ସରିଆ ସରିଆ ହୋଇଗଲାଣି ଆଉ, ବଡ଼ ଘରଟା ଟିକେ ନା, ତ ସେଥିପାଇଁ ସରିଆ ସରିଆ ହୋଇଗଲାଣି ପୁରା। ଏଇ ଦେଖିପାରୁଥିବି ଆଉ କ'ଣ ବଡ଼ବାପା ଦରକାର କି, ଆଉ କ'ଣ ଦରକାର? ହେଇ ଦେଖିପାରୁଛି ଆମର ଛଣ ହେବନି ବୋଲି କହୁଛନ୍ତି ବଡ଼ବାପା, ଜଣେ ଘର ଛାଣ ଯିଏ କରୁଛନ୍ତି। ମୁଁ ସେଥିଲାଗି ପଚାରିଲି ହେବ କି ନାହିଁ ଛଣ, କିନ୍ତୁ ସରିଗଲାଣି ଆଉ ଦରକାର ନାହିଁ। ଆଉ ନାହିଁ ମ ଦୁଇ ଚାରି ଛଣ ଅଛି ଠିକ, କିନ୍ତୁ ସବୁ ପୁରା ଅଳିଆ ଆବର୍ଜନା ହୋଇପଡ଼ିଛି ଆଉ ଏଠି ବହୁତ ସାରା ବତା ପଡ଼ିଛି, ତ ଘର ଛାଣ ତ ଏମିତି ହୁଏ ଆଉ। ତ ହେଇ ଦେଖିପାରୁଥିବେ ଏଠି ଏତେ ସାରା ଛଣ ଥୁଆ ହେଇଛି, ହେଇଯିବ ବୋଧେ ମୁଁ ଭାବୁଛି, କିନ୍ତୁ ସେ କହୁଛନ୍ତି ହେବନି ବୋଲି, ଦେଖାଯାଉ କ'ଣ ହେଉଛି ଆଉ। ଆଉ ଋତୁ ତାର ଯାଇଥିଲା ଆଜି ଫର୍ମ ପକାଇବ ପ୍ଲସ୍ ଟୁ ଆଡ଼ମିସନ୍ କରିବ, ହେଇଗଲାନି ପୁରା ଓକେ। ଟୁକା ଏଥର କଲେଜ ଯିବ ଘାଣ୍ଟିବ, କ'ଣ କହିଲା ହେଇଯିବ? ଦେଖିପାରୁଥିବେ ପୁରା ରେଡ଼ି ପଢ଼ିବ, ଟୋକା ପୁରା ରେଡ଼ି ଷ୍ଟାଇଲ ଏଥର ମାରିବ ରେଡ଼ି। ଆଉ ଲୋପାମୁଦ୍ରାଙ୍କର ବି ଆଡ଼ମିସନ୍ ହେବ, ସେଥିଲାଗି ଆମେ ପୁରା ବ୍ୟସ୍ତ ହେଇଯାଇଛୁ। ଏବେ ଆମେ ଯିବୁ ତାଙ୍କ ଘରକୁ, ତାଙ୍କ ଘରକୁ ଯାଇ ବରଫକୁ କେତେ ଜୋର ବାଡ଼ି ହେବ ଦେଖିପାରୁଛି। ବରଫ ବାଡ଼ିଆ ଚାଲିଛି, ଆମେ ଯିବୁ ଲୋକମୁଦ୍ରା ଘରକୁ, କିଛି ଡକ୍ୟୁମେଣ୍ଟ ଦରକାର ଡକ୍ୟୁମେଣ୍ଟ। ସେ ଦେଖିପାରୁଥିବେ ଲୋକମୁଦ୍ରା ଆସୁ ଆସୁ କେମିତି ତାଙ୍କର କାମ ଚଲେଇଦେଲେ, ତାଙ୍କ ଘରେ ଆସି ସାଙ୍ଗେ ସାଙ୍ଗେ ଡକ୍ୟୁମେଣ୍ଟ ଖୋଜି ପକାଉଛନ୍ତି। ସବୁ ଦରକାର ପଟା ପଟା ସେଇଟା ପାହୁଁଛି, ସେଇଟା ପତା ପଟା ନୁହେଁ, ବାପାଙ୍କୁ ପଚାର। ମୁଁ ତ ଆଜି ବହୁତ ପୁରା ବ୍ୟସ୍ତ, ଘର ଛାଉଣି ବି ହେଉଛି, ତ ଏଠିକି ଆସିବାକୁ ପଡ଼ିଲା ତରତର ହେଇକି ତରବରିରେ, ତ ଏସିରେ ଟିକେ ବସିଯିବା, ଥଣ୍ଡା ପବନ ଖାଇଦେବା, ତାପରେ ପଳେଇବା ଆଉ। କ'ଣ ବାପା କାଇଁ ବାପା କାହାନ୍ତି ଯାଉନୁ ଖତ ଦେଉ, ବୋଉ କହୁଛନ୍ତି ଖତ ଖତ କଥାକୁ ଯିବା ପାଇଁ, କାରଣ ବାପା ଅଛନ୍ତି ଏଠି ବାସ୍। ଜିନିଷ ରେଡ଼ି ହେଲେ ଆମେ ପଳେଇବୁ ନେଇକି, ଦେଖିପାରୁଥିବେ କେମିତି ଖୋଜୁଛନ୍ତି। ତ ଫ୍ରେଣ୍ଡସ୍ ଲୋପାମୁଦ୍ରା ବର୍ତ୍ତମାନ କ'ଣ କରୁଛନ୍ତି ନା, ଚଢ଼େଇଙ୍କୁ ଟିକେ ଧରିବେ, କାରଣ ଧରିଲା ପରେ ତାଙ୍କ ଗୋଡ଼ରେ ଯେଉଁ ହେଇନି ଆମର ଇଏ ଗୁଡ଼ାକ, ତ ୱେଷ୍ଟ ଗୁଡ଼ାକ ଲାଗିଯାଇଛି ପୁରା ଟାଣ ହେଇଯାଇଛି, ତ ତାକୁ ସେ ଧରିକି ଆଣି ଛଡ଼େଇବେ, ଛଡ଼େଇବାକୁ ଚେଷ୍ଟା କରୁଛନ୍ତି। ତ ହେଇ ଧରିଦେଲେ ପୁରା ଆରାମସେ ଆପଣମାନେ ଦେଖିପାରୁଥିବେ, ଆଉ ଧରିକି ହାତେ ହାତେ କେମିତି ଛଡ଼େଇବେ, କାରଣ ବହୁତ ହି ଦେଖା ହତ ପାଖକୁ ସେଆଡ଼କୁ ଚାଲ ଦେଖା ହତ। ତ ହେଇ ଦେଖିପାରୁଥିବେ ସେ କେମିତି ଅନେଇଛି, ଟିକେ ବାବାରେ କଷ୍ଟ ହେବ ଟିକେ ସମ୍ଭାଳିଲେ, ତ ତାକୁ ପ୍ଲାସ୍ ମାନେ ଗୋଡ଼ି ଭଳିଆ ହେଇଯାଇଛି, ତ ଗୋଡ଼ି ଭଳିଆ ସେଇଟା ଦେଖୁନୁ ଆଡ଼କୁ, ସେଇଟା ଆଡ଼କୁ ଦେଖୁନୁ। ତ ହେଇ ଦେଖିପାରୁଥିବେ ତା ଗୋଡ଼ରୁ ଛଡ଼ା ହେଉଛି, ଏଇ ଏମିତିଆ ବାହାରୁଛି ସବୁ, ହେଇ ପୁରା ତାଙ୍କ ୱେଷ୍ଟ ଗୁଡ଼ାକ ଲାଗିକି ପୁରା ମାନେ ଟାଣ ହେଇକି ପୁରା ତାଙ୍କୁ କଷ୍ଟ ଦେଉଛି, ମାନେ ସେମାନେ ଚାଲି ହିଁ ପାରୁନାହାନ୍ତି, ସେଇଟା ପ୍ଲାସ୍ ଛଡ଼େଇବାକୁ ପଡ଼ୁଛି, ମାନେ ଚାପିଦେଲେ ସେଇଟା ଛାଡ଼ିଯିବ, ତା ପାଦରେ ଯେମିତି ନବାଜିବ। ହଁ ଭାଇ, ସେ ଟିକେଟ୍ ଛାଡ଼ିଲେ ସେ ଛଡ଼େଇଦେବି, ସେ ଦେଖିପାରୁଥିବେ ସେ ତାକୁ ଆରାମ ବି ଲାଗୁଛି, କାରଣ ସେ ଯେଉଁ ତା ଗୋଡ଼ ପୁରା ଓଜନ ହେଇଯାଉଛି ନା, ତ ସେ କିନ୍ତୁ ଅନେଇଛି ଦେଖିପାରୁଥିବେ, ପୁରା ରାଗିକି ଆମ ଉପରେ ନିଆଁ ହେଇଯାଉଛି, ନାଇଁ ରାଗିକି ପୁରା ନିଆଁ ହେଇଗଲାଣି ଏଇ ଦେଖିପାରୁଥିବେ ତା ମୁହଁରୁ। ଆଉ ଗୋଟେ ଗୋଡ଼ରେ ବଡ଼ଟା ଅଛି, ଏଇ ଗୋଡ଼ଟା ବି ବଡ଼ ଅଛି, ନାଇଁ ଏଡ଼େ ବଡ଼ ବଡ଼ ଲାଗିଛି, କେମିତି ତାଙ୍କୁ କଷ୍ଟ ହେଉନି, ଖଣ୍ଡିଆ ହେଇଥିଲା ଗୋଟା। ଏଇ ଗୋଟେ ତାଙ୍କୁ କଷ୍ଟ ବେଶୀ ହେଉଛି, ଦେଖିପାରୁଥିବେ କେତେ ଜୋର ବଡ଼ଟା ଲାଗିଛି, ଦେଖିପାରୁଥିବେ ଟିକେ ଆଉ ସମ୍ଭାଳି ଯାଏ, ହଉନି ଏଇଟା
ହାତରେ ଛଡ଼େଇବାକୁ ପଡ଼ିଲା ସେମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ କେତେ ବଡ଼ ବଡ଼ ତାଙ୍କ ଗୋଡ଼ରେ ଲାଗିଥିଲା ସବୁ ତାଙ୍କ ନିଜର ଟଏଲେଟ୍ ସବୁ ନିଜେ ଲଗେଇ ଦେଇଥିଲେ ତା ତ ଆମେ ତ କରିବାକୁ ପଡ଼ିବ ଟିକେ ତା ଜିନିଷ ରହିଲେ ନା ଲୋକମାନେ ତାକୁ ଫୁଙ୍କି ବି ଦେଉଛନ୍ତି କ'ଣ କରିବା ସେମାନଙ୍କୁ ଆମେ ରଖିଥିବା ତାଙ୍କ କେୟାର ବି ନେବା ଜରୁରୀ ନା ତାଙ୍କର ଯାହା ବି ହେବ ଆମେ ସବୁ କାମ ତାଙ୍କ ସେବା କରିବା ହଁ ଥାଉ ବେଶୀ ଇଏ କରିବା କଥା ନୁହଁ କାରଣ ଯେତିକି ସମୟ ରହିଲାଣି ପେସେଣ୍ଟ ରଖିକି ବଡ଼ କଥା ତାକୁ ଫ୍ରେଣ୍ଡସ୍ ଫାଇନାଲି ଛଡ଼ା ହେଇଗଲା ହେଇ ଦେଖିପାରୁ ହଁ ଆଉ ଟିକେ କିଛି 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 ଛଡ଼ାଇଦେଲେ ହେବ ସେଇ ସେଠି ଯେଉଁ ଗୋଡ଼ରୁ ଦେଖିପାରୁଥିବେ ଛଡ଼ା ହେଇଗଲା କେତେ ଫ୍ରିଲି ସେ ବୁଲା ଆର ଅଧିକା ହେଇଥିଲା ପୁରା ସେ ଆହୁରି ଏଠି ସେ ଯେଉଁ ଛୁଆଟାରେ ବି ହେଇଛି ନା ଚାଲିଲା ତା ହିଁ ଦେଖିପାରୁଥିବେ ଆସି କ୍ୟାଲସିୟମ ଖାଇଲାଣି କାହା ଖା ଛଡ଼ାଉଛି ସେ ନିଜେ ଛଡ଼ାଉଛି ଦେଖିପାରୁଥିବେ ନିଜେ ଛଡ଼ାଉଛି କେମିତି ବୁଲିକି ପଲଟିକି ଲାଇଟ୍ ଆମର ଦେଖାଯିବ ହଁ ପଲଟିକି ନିଜେ ଛଡ଼ାଉଛି ଫ୍ରି ହେବେ ନା ଗୋଡ଼ଟା ଓଜନ କରିଦେଉଛି ନା ସେ ଯେଉଁ ଇଏଟା ଦେଖିପାରୁଥିବେ ସେ ତ ନିଜେ ଛଡ଼େଇଦେବ ଆଉ ଯାହା ରହିଲା ଗହମ ଖାଇଲାଣି ଆରାମ ଲାଗିଲା ହଁ ବହୁତ ବାହାରିଲା ବା ଦେଖିପାରୁଥିବେ କେତେ ସାରା ବାହାରିଲା ତାଙ୍କୁ ସେଇଟା ଓଜନ ଲାଗୁଛି ନା ସେମାନେ ଖାଆନ୍ତୁ ତାଙ୍କୁ ଡିଷ୍ଟର୍ବ କରିବାନି ସେଇ ଦେଖିପାରୁଥିବେ ଏଇ ବଡ଼ ବଡ଼ ଗୁଡ଼ା ଓହ୍ଲେଇଲେ ଖାଇବେ ବୋଲି ଏଠି ଗୋଟା ଉପରେ ବସିଛି ସେଠି ହ୍ୱାଇଟ୍ଟା ବସିଛି ଥଣ୍ଡା ଦେଇଥିବେ ଆଉ ସେଇ ଦେଖିପାରୁଥିବେ ଆରାମ ଟିକେ ଲାଗିଲା ତାଙ୍କୁ ନା ଆରାମ ଟିକେ ଲାଗିଲା ହଁ ତଳେ ଏମାନଙ୍କର କିନ୍ତୁ କାହାର କିଛି ପ୍ରୋବ୍ଲେମ୍ ନାହିଁ ସେ ତାଙ୍କର ଖାଉଛନ୍ତି ଖେଳୁଛନ୍ତି ବୁଲୁଛନ୍ତି ସେଇ ଦେଖିପାରୁଥିବେ ତାଙ୍କର ବହମ ଫହମ ଦିଆହେଇଛି ଖାଉଛନ୍ତି ସେଇ ତଳେ କେତେଟା ବସିଛନ୍ତି ଏଠି ବି କେତେଟା ବସିକି ତାଙ୍କର ଉଡ଼ୁଛନ୍ତି ଦେଖିପାରୁଥିବେ ସେ ବାଇକ୍ ହଁ ତାଙ୍କ କେୟାର ନେବା ବି ଜରୁରୀ ଖାଲି ରଖିଦେଲେ ହେବନି ତାଙ୍କ ସବୁ ଜିନିଷ ଧ୍ୟାନ ରଖିବା ଜରୁରୀ ଖାଇବାଠୁ ଆରମ୍ଭ କରି ମେଡ଼ିକାଲ ଏଇ ସବୁ ଜିନିଷ ତାଙ୍କର ସୁବିଧା ଦରକାର ଆଉ ଏଠି ଯେଉଁ ଅଛନ୍ତି ଦୁଇ ଜଣ ଭଦ୍ର ବ୍ୟକ୍ତି ହେଉଛନ୍ତି ବହୁତ ଦୁଷ୍ଟ ଦୁଷ୍ଟ ମାନେ ଅନ୍ୟକୁ ଗୋଡ଼େଇ କାମୁଡ଼ିଆରେ ଏ ଦୁଇ ଜଣ ହେଉଛନ୍ତି ଏକ୍ସପର୍ଟ ସେଥିପାଇଁ ୟାଙ୍କୁ ୟା ଭିତରେ ଛଡ଼ା ହେଇଛି ୟାଙ୍କୁ ୟା ଭିତରେ ଛଡ଼ା ହେଇଛି ଆମ ୟା ଭିତରେ ମ୍ୟାଚ୍ ବସିଛନ୍ତି ଆଉ ତିନି ଜଣ ସେ ମାଠିଆରେ ଅଛନ୍ତି ଆଉ ଏଠି ରହିଛନ୍ତି ଦୁଇ ଜଣ ବସିଛନ୍ତି ତ ବସନ୍ତୁ ଫିନ୍ସେସ୍ ମାନେ ବି ତାଙ୍କର ଖେଳୁଛନ୍ତି ତାଙ୍କର ସବୁବେଳେ ଖେଳୁଛନ୍ତି ତାଙ୍କର କିଛି ନାହିଁ ଖାଲି ଖାଇବେ ଖେଳିବେ ଆଉ କିଛି ଛୁଆ କିନ୍ତୁ ଦେବେନି ବ୍ଲଗ୍ ସେତିକି ବେଷ୍ଟ ବି ଦେଇପାରୁନୁ କାହିଁକି ନା ଯେତିକି ବନେଇବା କଥା ତ ସେତିକି ବି ଦେଇପାରୁନୁ ତ ସେଥିପାଇଁକା ତ ଇଚ୍ଛା ହେଉନି ଜମା ବ୍ଲଗ୍ କରିବା ପାଇଁ ତ ଆପଣମାନେ ମୁହଁରୁ ଦେଖିପାରୁଥିବେ ତ ସେଥିପାଇଁକା ବହୁତ ଦୁଃଖରେ ଆଜି ଦୁଃଖର ସହିତ ମୁଁ କହୁଛି ଯେ ମୋ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆଉ ବ୍ଲଗ୍ କରିବି ହିଁ ନାହିଁ ତ ସମୟ ହେଉନି ଯେହେତୁ ତ ଫ୍ୟାମିଲି ପ୍ରେସର ଘର କାମ ପ୍ରେସର ତ ସବୁ କିଛି ରହିଯାଉଛି ତ ସେଥିପାଇଁକା ବ୍ଲଗ୍ କରିବାକୁ ଜମାରୁ ବି ଇଚ୍ଛା ହେଉନାହିଁ ଇଚ୍ଛା ଥିଲେ ବି ସମୟ ହିଁ ମିଳୁନାହିଁ ମାଇଣ୍ଡ ସିନା ଫ୍ରେଶ୍ ଥିଲେ ଆମେ ବ୍ଲଗ୍ କରିବା ପାଇଁ ଚେଷ୍ଟା କରିବୁ ତ ସେଇଟା ବି ହେଇପାରୁନି ତ ସେଥିପାଇଁକା ଭାବୁଛି ଆଜିଠାରୁ ବ୍ଲଗ୍ ଏଣ୍ଡ ତ ଆଜିଠାରୁ ଆଉ ବ୍ଲଗ୍ ହେଇପାରିବନି ତ ଯେଉଁମାନେ ବି ଆମ ଫ୍ରେଣ୍ଡସ୍ ଅଛନ୍ତି ତ ଲାଷ୍ଟ ଟାଇମ୍ ପାଇଁ ମୋତେ ଦେଖାଇ ଦିଅନ୍ତୁ ତ ବ୍ଲଗ୍ଟି ଆଜି ଏଇଠି ସମାପ୍ତ ତ ଏଣ୍ଡ ହେଇଗଲା ତ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ଏବେ ରୁଦୁ ସାହୁ ଆମର କ'ଣ କରୁଛନ୍ତି ଜଣେ ମଉସା ଆସିକି ଆମ ଏଠି ଘାସ କାଟୁଛନ୍ତି କହି ଆଉ ରୁଦୁ ସାହୁ ପାଣି ଦେଉଛନ୍ତି ଆମ ବାଡ଼ିରେ ତ ସଫା ହେଇଯାଉଛି ଘାସ ଗୁଡ଼ାକ ତ ସେ ମଉସା ଆସୁଛନ୍ତି ତାଙ୍କ ଗାଈ ଖାଇବ ନା ତ ସେଥିପାଇଁକା ସିଏ ମାନେ ଘାସ ଗୁଡ଼ାକ କାଟି ଦେଉଛନ୍ତି ନେଇଯାଉଛନ୍ତି ତାଙ୍କୁ ଆମେ ବି ଚିହ୍ନିନୁ ତ ଯାହା ହଉ ସିଏ ଆସିକି ଆମ ବାରି ସଫା ହେଇଗଲା ତା ସାଙ୍ଗରେ ଘାସ ଗୁଡ଼ାକ ବି ନେଇଗଲେ ତ ଗାଈ ଖାଇବା ଜିନିଷ ନା ନଷ୍ଟ କାହିଁକି କରିବେ ଫ୍ରେଣ୍ଡସ୍ ଦେଖନ୍ତୁ ଋତୁ ସବୁ ପଳେଇ ଆସୁଛନ୍ତି ଛାତ ଉପରକୁ କାହିଁକିନା ଆମର ଏଠି ସ୍ଲାବ୍ ପଡ଼ିଛି ହେଇ ତ ହେଇ ଦେଖିପାରୁଥିବେ ଏଠି ଆମର ସ୍ଲାବ୍ ପଡ଼ିଛି କାହିଁକିନା ରୋଷେଇ ଘର ହେଇଛି ତ ରୋଷେଇ ଘରେ ସ୍ଲାବ୍ ପରେ ପଡ଼ିବ ତ ରାକ୍ ତିଆରି ହେବ ତ ହେଇ ଦେଖିପାରୁଥିବେ ଏରା ହେଉଛି ସ୍ଲାବ୍ ପଡ଼ିଛି ବହୁତ ହି ଛୋଟ ଛୋଟ ଆଇ ମିନ୍ ସରୁ ସରୁ ପଡ଼ିଛି ତ ଋତୁ ସବୁ ଏଠି ପାଣି ଦେବେ ତ ଋତୁ ସବୁ ପାଣି ଦେବେ ବୋଲି ତ ସେଥିପାଇଁକା ମଟର ନେଇକି ଆସିଛନ୍ତି ତ ହେଇ ଦେଖିପାରୁଥିବେ ସେଠି ବସିକି ସେ କାଢ଼ୁଛନ୍ତି ଦେଖିପାରୁଥିବେ ତ ଋତୁ ବର୍ତ୍ତମାନ ପାଇଁ ସ୍ଲାବ୍ ଉପରେ ପାଣି ଦେଉଛନ୍ତି କାହିଁକିନା ସ୍ଲାବ୍ ଟିକେ ଷ୍ଟ୍ରଙ୍ଗ୍ ହେବ ନା ତ ସେଥିପାଇଁକା ତ ସ୍ଲାବ୍ ଉପରେ ବର୍ତ୍ତମାନ ପାଇଁ ପାଣି ଦିଆଯାଉଛି
ସେ ପାଣି ଦେଉଛନ୍ତି ଫ୍ରେଣ୍ଡସ୍ ଦେଖିପାରୁଥିଲେ ଏବେ ତ ଆମର ସ୍ଲାବ୍ ଉପରେ ହେଇ ପାଣି ଦିଆହେଉଥିଲା କାହିଁକିନା ଓଦା ହେବ ଓଦା ହେଲେ ଟିକିଏ ଷ୍ଟ୍ରଙ୍ଗ୍ ହେବ ତାପରେ ଯାଇ ପଡ଼ିବ ଆଉ ପାଣି ଗୁଡ଼ା କ'ଣ କରିଛି ନା ଇଆଡ଼େ ସବୁ ହେଇ ଭାସି ଆସିଲା ତ ଦେଖିପାରୁଥିଲେ ହେଇ କେତେ ସାରା ପାଣି ସବୁ ଇଆଡ଼େ ପଳାଇଥିଲା ଆମର ତ ଏଇଠି ନଳମୁହଁ ଅଛି ତ ସେ ନଳମୁହଁ ବାଟେ ହେଇ ପାଣି ଗୁଡ଼ା ତଳେ ପଡ଼ୁଛି ତ ହେଇ ଦେଖନ୍ତୁ ପାଣି ଯାଇକି ଡାଇରେକ୍ଟ ସେ ପଥର ଉପରେ ମାଡ଼ ହେଉଛି ତ ହେଇ ଡାଇରେକ୍ଟ ଯାଇକି ସେ ପଥର ଉପରେ ମାଡ଼ ହେଉଛି ଏଠୁ ପାଣି ଯାଉଛି ଡାଇରେକ୍ଟ ଯାଇକି ସେ ପଥର ଉପରେ କାହିଁକିନା ଛାତ ତ ଶିଉଳି ହେଇଯିବ ନା ତ ସେଥିପାଇଁକି ଆମର ଏ ନଳଗୁଡ଼ାକ ରଖାହେଇଛି ସେଥିପାଇଁ ତା ଦ୍ୱାରା ପାଣି ସେବାଟେ ସବୁ ପଳାଇଯାଉଛି ଆଉ ରୁଦ୍ରଙ୍କର ନା ପାଇପ୍ ଖସିଗଲା ତ ସେଥିପାଇଁକି ସେ ଯାଇଛନ୍ତି ପୁଣି ବାନ୍ଧିବାକୁ ବାର୍ଡ଼ସ୍ମାନେ ଆମର କେତେ ଖୁସିରେ ଏଠି ଖେଳୁଛନ୍ତି ତ ତାଙ୍କ ଯେ ଦିଆହେଇଥିଲା ଅଙ୍ଗୁର ଖାଇବା ପାଇଁ ତ ସେ ଅଙ୍ଗୁରକୁ ଖାଇକି ତ ଛିନ୍ଛିନ୍ କରିଦେଇଛନ୍ତି ତ ଏମାନେ ସମସ୍ତେ କ'ଣ କରୁଛନ୍ତି ନା ଖେଳୁଛନ୍ତି ତ ହେଇ ଆଉ ତାଙ୍କ ଗୋଡ଼ରୁ ଆଜି ଯେଉଁ ୱେଷ୍ଟ ଟିକିଏ ଛଡ଼େଇ ଦେଇଥିଲି ତ ସେଥିପାଇଁକା ସେମାନେ ଟିକିଏ ଫ୍ରି ହେଇଯାଇଛନ୍ତି ତ ଫ୍ରି ପାଇଁକା ହେଇ ଟିକିଏ ଖେଳୁଛନ୍ତି କାହିଁକିନା ଯେହେତୁ ଟିକିଏ ତା ଗୋଡ଼କୁ ଛାଡ଼ି ଦେଇଥିଲା ତଥାପି ହେଇ ଆଉ ଟିକିଏ ଟିକିଏ ତା ଗୋଡ଼ରେ ଲାଗୁ କିନ୍ତୁ ବହୁତ ଛାଡ଼ି ଦେଇଛି ଆଉ ତଳେ ବି ହେଇ ଏମାନେ ଖେଳୁଛନ୍ତି ଏମାନେ ବି ବସୁଛନ୍ତି ଆଉ ଇଏ ବି ଖାଇଯାଉଛି ଆଉ ଟିଚର୍ସ ମାନେ ତ ଆମର ଖେଳିବେ ଆଉ